गाइस जय जगन्नाथ, वेलकम बैक माय चैनल। मो चैनल ना हो जी 2899 आपन स्वागत कर दी। और जो मैंने चैनल भी देखछन दी सब्सक्राइब बहुत कम अछि, सब्सक्राइब के करू तो सब भाई बहन माने भी मो नमस्कार कर छी, प्लीज मत सब्सक्राइब करू। समस्त मो भी मो चैनल समस्त ओडिया भाई बहन जो मैंने भी अछन दी समस्त जो वीडियो पसंद समस्त सब्सक्राइब करू, चैनल ସମସ୍ତଙ୍କୁ ଆପଣ ସହଯୋଗ କରନ୍ତୁ। ସମସ୍ତେ ଓଡ଼ିଆ ଆମ ଓଡ଼ିଆ ଭାଇ ଭାଇ ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଭିଡ଼ିଓ କରନ୍ତୁ, ସମସ୍ତେ ଭିଡ଼ିଓ କରିକି ଆଗକୁ ଯାଆନ୍ତୁ। ଆଉ ସବୁ ପ୍ରକାର ଭିଡ଼ିଓ ଆପଣ କରନ୍ତୁ, ଯେମାନେ ଯେଉଁମାନେ ବି ଆଗକୁ ଯାଉଛନ୍ତି ଭିଡ଼ିଓ ମାଧ୍ୟମରେ ସମସ୍ତେ ଏନ୍ଜୟ କରନ୍ତୁ। ସବୁ ପ୍ରକାର ଭିଡ଼ିଓ ଆପଣ ଦେଖିବେ ୟୁଟ୍ୟୁବରେ ଓଡ଼ିଶାରେ କ'ଣ କ'ଣ ହେଉଛି। ଏଇଟା ଚ୍ୟାନେଲଟା ମୋର ଯେଉଁ ଅଛି ଏଇଟା ଆଗକୁ ଫେଷ୍ଟିଭାଲ ଚ୍ୟାନେଲ ଥିଲା। ଫେଷ୍ଟିଭାଲ କ'ଣ ମାନେ ଓଡ଼ିଶା କଟକ, ମୋ ଘର କଟକରେ ଯଦି କିଛି ଦଶହରା କି ବାରଟା ଯାତ୍ରା ମଧ୍ୟ ହେଲା ଫୁଟିମୁଟି କରି ପକାଏ। ଆଉ ଗାଡ଼ି ବାଇକ୍ ରାଇଡ଼ିଂ ବି ପକାଉଥିଲି, ରାଇଡ଼ିଂ ଆଉ ଗାଡ଼ିର ପାର୍ଟସ୍ ଫାର୍ଟ ଇଏ ଖରାପ ଇଏ ହେଲା ସଜାଡ଼ିକି ପକାଉଥିଲି, ଏଇଟା ପକାଇବି ନାହିଁ ଏବେ। ଏଇଟା କେବଳ ରହିବ ଫ୍ୟାମିଲି ବ୍ଲଗ୍ ରହିବ, ଆଉ ବାଇକ୍ ରାଇଡ଼ିଂ ରହିବ, ଆଉ ଯେଉଁ ଟ୍ରାଭେଲିଂ ଭିଡ଼ିଓ ସବୁ ରହିବ, ଆଉ ଆମର ଫେଷ୍ଟିଭାଲ ଭିଡ଼ିଓ ଯେତେ ସବୁ ପର୍ବ ହେଲା ଏସବୁ ଭିଡ଼ିଓ ରହିବ। ଆପଣ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟାକୁ ୟୁଟ୍ୟୁବ ପ୍ଲିଜ୍ ଦୟାକରି। ଚ୍ୟାନେଲଟା ବହୁତ ପଛକୁ ଯାଉଛି, ସମସ୍ତେ ସମସ୍ତେ ଯେଉଁମାନେ ବି ଭିଡ଼ିଓ କରିଛନ୍ତି ସମସ୍ତେ ବି ଲାଇକ୍ କରନ୍ତୁ। ଆଉ କେଉଁଠୁ ଆରମ୍ଭ କରିବି ମାନେ ମୋ ଲାଇଫ୍ଟା ଆକ୍ଚୁଆଲି ମୁଁ କ'ଣ, ମୋ ପ୍ରଫେସନାଲ୍ଟା କ'ଣ, ମୁଁ ୟୁଟ୍ୟୁବ ଭିଡ଼ିଓ କ'ଣ ପାଇଁ କଲି, ଆଉ ମୋ ବିଷୟରେ ଆକ୍ଚୁଆଲି ଦୁନିଆରେ କେହି ଜାଣିନାହାନ୍ତି। ମୁଁ ଗୋଟେ ବୟସ ଅଛି ବୋଲି, ମୁଁ ଗୋଟେ ପୁଅ ଟାଇମ୍ରେ ଅଛି ବୋଲି ଦୁନିଆରେ କେହି ଜାଣିନାହାନ୍ତି। ମୋ ନିଜ ଫ୍ୟାମିଲି ମାନେ ଜାଣି, ମୋ ନିଜ ଫ୍ୟାମିଲି ଘର ଲୋକ ବି ଜାଣିଥିଲେନି ମୁଁ କ'ଣ, ମୋ ପାଖରେ ଟ୍ୟାଲେଣ୍ଟଟା କ'ଣ ଅଛି। ପାଠ ମୋତେ କମ୍ ପଢ଼େଇଲେନି, ଶିକ୍ଷିତ କଲେନି, କି ଚାରି ଲୋକ ପାଖରେ ମୋତେ ଠିଆ କଲେନି। ଘର ଲୋକ କାହା ନାଁ କହିବି, ଯାହା ହେଲେ କାହା ଲୋକ ସମସ୍ତଙ୍କର ଇଏ ଅଛି, ଜଣେ ଲୋକ ଇଏ ନୁହଁ, ଖାଲି ବାପା ମାଆ ଇଏ କଲେ ଇଏ ନୁହଁ। ମୁଁ ଜଏଣ୍ଟ ଫ୍ୟାମିଲି ରହୁଛି, ଜଏଣ୍ଟ ଫ୍ୟାମିଲି ଅଛି, ମୁଁ ଜଏଣ୍ଟ ଫ୍ୟାମିଲି ଆମର ଅଛି, ଆମେ 10-12 ଜଣ ଆମେ 3 ଜଣ ରହୁଛୁ। ଜଏଣ୍ଟ ଫ୍ୟାମିଲି ସମସ୍ତେ ଥିଲେ, ସମସ୍ତେ ପାଠ ପଢ଼ିଲେ, ସମସ୍ତେ ଇଏ କଲେ, ମୁଁ ଆମ ପାଠ ପଢ଼ିଲେ, ମୁଁ ପାଠ ପଢ଼ିଲି, ମୋ ଭାଇ ବି ସେ ପାଠ କମ୍ ପଢ଼ିଲା, ମୋ ଭଉଣୀ ପାଠ ପଢ଼ିଲା, ଭଉଣୀ ତ ବାହା ହେଇଗଲା, ସେ 10-12 ବର୍ଷ 3 ବର୍ଷ ଭଉଣୀ ବାହାରିଲା। ଭଉଣୀ ତା'ପରେ କହିବି, ମୁଁ କଥା ମୁଁ ଆଜି କହିବି ଯେ ମୁଁ କ'ଣ ପାଇଁ ଏଇ ଭିଡ଼ିଓଟା ଲାଇଭ୍ କରୁଛି, କାହିଁକି ମୋ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଥାନ୍ତି ମୁଁ କ'ଣ ମୋ ଲାଇଫ୍ଟା ବି ଅଛି। ଆଉ ପ୍ଲିଜ୍ ଦୟାକରି ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଭିଡ଼ିଓ କଲି, ଆଗରୁ ଭିଡ଼ିଓ କିଛି କରିନଥିଲି ମୋ ଏଇ ବିଷୟରେ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କେବେ ଲାଇଭ୍ ଭିଡ଼ିଓ ମୁଁ କେବେ କରିନଥିଲି, ପ୍ରଥମ ଏଇ ଭିଡ଼ିଓଟା ମୁଁ କରୁଛି। ଆଉ ଏତେ ମୁଁ ଅସୁବିଧାରେ ଅଛି, ଆପଣ ଭାଇ ଭଉଣୀ ସବୁ ସହଯୋଗ କରନ୍ତୁ। ଯଦି ଆପଣ ପ୍ଲିଜ୍ ଦୟାକରି ଦୁନିଆ ଭାଇ ଦେଖୁଛନ୍ତି, ଯାହା ଯଦି ଗୋଟେ ଭଲ ଭାଇ ଦରକାର, ଗୋଟେ ଭଲ ବନ୍ଧୁ ବି ଦରକାର, ଆପଣ ମୋତେ ଟିକିଏ ଏଇଠି ନେଇଯାଆନ୍ତୁ ପ୍ଲିଜ୍, ଦୟାକରି ଏଇ ଜାଗାରେ ନେଇଯାଆନ୍ତୁ। ମୋତେ ବହୁତ ହସ୍ପିଟାଲ ହେଉଛି, ବହୁତ କଷ୍ଟ ହେଉଛି ଦୁନିଆରେ ରହିବାକୁ, ସବୁବେଳେ ଏଇ ହୃଦୟ ସ୍ପନ୍ଦନ ହେଉଛି କେଉଁ ଦିନ ଖାତାଟା ହେଇପାରିବ, କିନ୍ତୁ ତାକୁ ମୁଁ କଣ୍ଟ୍ରୋଲ କରି ରଖିଛି, ସବୁବେଳେ ହୃଦୟ ସ୍ପନ୍ଦନଟା ହେଉଛି। ଦୟାକରି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଭିଡ଼ିଓ ମାଧ୍ୟମରେ କହିଯାଉଛି ମୁଁ କେତେ ଅସୁବିଧାରେ ଅଛି, ମୋ ଫ୍ୟାମିଲି ସହଯୋଗ କରୁନାହାନ୍ତି। ମୁଁ ଜଣେ 3-4 ବର୍ଷ ହେଲାଣି, 4 ବର୍ଷ ହେଲାଣି ଗୋଟେ ଗାଡ଼ି କାର୍ରେ ଚଲେଇ ବୋଲି ଭାବୁଛି, ମୋତେ ଦେଉନାହାନ୍ତି। ମୋ ଯେଉଁ ବିଜନେସ୍ ମୁଁ କଲି ସେ ବିଜନେସ୍ରେ ମୁଁ ପରମାନେଣ୍ଟ ବସିପାରିଲି ନାହିଁ, ମୋ ନିଜ ଘର ଲୋକ ଯୋଗୁଁରୁ ମୁଁ ଆଜି ଏ ବ୍ୟବସାୟ ବୁଝୁଛି। ମୋର ମନ ପସନ୍ଦ ଗୋଟେ ମୁଁ ବ୍ୟବସାୟ କରିବାକୁ ଚାହୁଁଛି, ମୋତେ ଦେଲେ ନାହିଁ, ପାଠ ମୋତେ ପଢ଼ିଲେ ନାହିଁ, ଶିକ୍ଷିତ କଲେ ନାହିଁ, ଚାରି ଲୋକ ପାଖରେ ମୋତେ ଠିଆ କଲେନି, ଲୋକ କେହି ଚିହ୍ନିନାହାନ୍ତି, ମୋ ଘରୁ କଲୋନୁ ବାହାରିଲା ମାନେ ମୋତେ କିଏ ଜାଣିନଥିବେ, ମୋ ହାତକୁ ହେବ ତାକୁ ହେବ, ଆ ନା କ'ଣ କି କ'ଣ କରୁଛି କ'ଣ ନା କିଏ ଜାଣିଥିବେ, କାହା ସହିତ କପିଲି ସାଙ୍ଗ ଜିରୋ, ସାଙ୍ଗ ଦୁନିଆରେ ମୋ କେହି ସାଙ୍ଗ ହିଁ ନାହିଁ, କେବଳ ମୋ ବାଇକ୍ଟା, ମୋ ବାଇକ୍ ହେଉଛି ସବୁଠୁ ମୋର ଗୁଡ୍ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ମୋ ବାଇକ୍ ହେଉଛି ମୋର ଜୀବନ, ମୋ YMAH ମୋ ଜୀବନ, ବାଇକ୍ ହେଉଛି ମେନ୍ ମୋର ପ୍ରଥମ ଗାଡ଼ି ଥିଲା YMAH Pulsar, ତା'ପରେ YMAH FZ ମୁଁ ଆଣିଲି, ଆଉ ତା'ପରେ ଏ ବାଇକ୍ଟା ମୋର ନାହିଁ, ଯେତେବେଳେ ବାଇକ୍ ନେଇକି ଯାଏ, ବାଇକ୍ ନେଇ ଗଲେ ଟିକିଏ 5-10% ଟିକିଏ ହାପିନେସ୍ ଲାଗେ, ଏତେ ବି ନୁହଁ, ମୋତେ ମୋ 95% ମୋ ମାନେ କଷ୍ଟରେ ଅଛି, 95% ମାନେ। ଆଉ ମୋ ଲାଇଫ୍ ଏଇ ଲାଇଫ୍ ଯଦି ଆଉ କିଛି ଥାଆନ୍ତା ସେ କେବେ ବି ଆସନ୍ତାନି, ଏବେ ତ ଯାହାକି ଆପଣମାନେ
ଟିକେଟି ପଥରେ ଭଲ ପାଇ ନ ମିଳିଲେ, ବାପା ମାଆ ପଇସା ନଦେଲେ, ବାପା ମାଆ ଗାଈ ନଦେଲେ, କି ବୁଲିବାକୁ ନଦେଲେ, କେଉଁ ଜିନିଷ ନ କଲେ, କି ଇଏ କଲେ, ସବୁ ସୁଇସାଇଡ଼୍ କରୁଛନ୍ତି। ସୁଇସାଇଡ଼୍ଟା କମନ୍ ହେଇଗଲାଣି, ମାନେ ଆଜିକାଲି ଦୁନିଆଟା ହେଉଛି ସୁଇସାଇଡ଼୍ଟା ଗୋଟେ ଯେଉଁଠି ଦେଖିବେ, ଯେଉଁ ଦେଶ ଦେଖିବେ ସୁଇସାଇଡ଼୍ ଚାଲିଛି। ଖାଲି କିଛି ରିଜନ୍ ନାହିଁ, ଦୁନିଆରେ କଷ୍ଟ କ'ଣ, ମଣିଷ ତ ସହିଛି ସେମିତି, ଆମେ ମୁଁ ସହିଛି, କଷ୍ଟଟା କ'ଣ, କଷ୍ଟଟା କ'ଣ, ଛୋଟବେଳୁ ମାନେ 12-13 ବର୍ଷରୁ କଷ୍ଟ ମୁଁ ସହୁଛି। 12 ବର୍ଷରେ 12 ବର୍ଷରେ ଯଦି ଆପଣମାନେ ମାନେ ଖେଳକୁଦ କରୁଥିଲେ, ଯେଉଁଠି ସ୍କୁଲ ଯାଉଥିଲେ, ପାଠ ପଢ଼ୁଥିଲେ, ମଣିଷ ହେଉଥିଲେ, ସବୁଆଡ଼େ ମଉଜ ମସ୍ତି କରୁଥିଲେ, ବାପା ମାଆଙ୍କୁ ଅଳି କରିକି ଜିନିଷ ସବୁ ଇଏ କରିଦେ, ମୋତେ ଏଇଟା ବି ହେଲା ଯେଉଁ ଆପଣଙ୍କୁ ସବୁ ମିଳୁଥିଲା, କିନ୍ତୁ ମୋତେ କିଛି ମିଳୁନଥିଲା। ଆମେ ଏବେ ବୋକା ମୁଁ ବୋକା ଭଳିଆ ଗୋଟେ ବସେ, ଆମକୁ କେହି ପଚାରୁନି। ବାପା ରହେ ଦୋକାନରେ ବିଜନେସ୍ରେ, ମାଆ ରହେ ରୋଷେଇ ଘରେ, ଆମକୁ କେହି ପଚାରିଲାନି। ଆମ ଘର ଲୋକ ଜଏଣ୍ଟ ଫ୍ୟାମିଲି ଆମେ ରହିଛୁ, ଜଏଣ୍ଟ ଫ୍ୟାମିଲି ଆମମାନଙ୍କୁ କେହି କେୟାର କରୁନାହାନ୍ତି, କି ମୋତେ କେହି କେୟାର କରୁନାହାନ୍ତି। ଆମ ମାନେ ମୋ ଭାଇମାନେ ବି, ସେ ମୋ ଭାଇ ସାନ ଭାଇ ବି ସେଇଆ ଅଛି, ମୁଁ ବି ସେଇଆ। ସାନ ଭାଇ ତ ଛାଡ଼, ସାନ ଭାଇ ତ ସିଏ ତା ଭିତରେ ପରେ କହିବି, ଆଉ ମୁଁ ବି ସେ ଅଛି, ବହୁତ ଅଛି, କେତେ କହିବି, କେଉଁଠି ଆରମ୍ଭ କରିବି କ'ଣ କହିପାରୁନି। ଆଜି ଟିକେ ଭିଡ଼ିଓରେ ମାଧ୍ୟମରେ ଆଜି ମୁଁ ଭିଡ଼ିଓଟା ମୁଁ କଲି, ବହୁତ ଚ୍ୟାନେଲଟା 2 ବର୍ଷ ପରେ ଖୋଲିଲି, ଚ୍ୟାନେଲଟା ବହୁତ ଗ୍ରୋ କରିପାରୁନି। ପ୍ଲିଜ୍ ଆପଣଙ୍କ ସହଯୋଗ ଦରକାର, ଆପଣ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଯେ ମୁଁ ଆଗକୁ ଯାଇଥିବି, ଆଗକୁ ଆଗକୁ ଭିଡ଼ିଓ ବି କରିଥିବି। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆଉ ବେଶୀ କପିବି ନା, ଆପଣ ବେଶୀ ବୋର୍ କରିବି ନା, ଦୟାକରି ଚ୍ୟାନେଲଟା ଦେଖନ୍ତୁ। କେଉଁଠି କ'ଣ ଆରମ୍ଭ କରିବି ସେଇଟା କିଛି ମୁଁ ମନ ଭାବନା ହେଉଛି, ଆଜି କରିବି ଭିଡ଼ିଓ, କାଲି କରିବି ଭିଡ଼ିଓ, ଏମିତି ହେଇଛି। ଏଇଠି କେତେ ବର୍ଷ ହେଲାଣି ଭିଡ଼ିଓ କରିପାରୁନି, ଏଇଠି 6-7 ମାସ ହେଲାଣି ମନ କରୁଛି ଭିଡ଼ିଓ କରିବି, ମନ ବିଷୟରେ କହିପାରୁନି, ଯେତେ କଷ୍ଟରେ ମୁଁ ଅଛି। ଯେତେ ଆପଣମାନଙ୍କର ବି ସତ, ଆପଣଙ୍କ ନମସ୍କାର ହେଉଛି ଆପଣମାନେ ଭାଇ ଭଉଣୀମାନେ, ବଡ଼ ଲୋକ ଯେଉଁମାନଙ୍କ ଦରକାର ହେଉଛି, ଗୋଟେ ଭଲ ଭାଇ ଦରକାର ହେଉଛି, ଗୋଟେ ସପୋର୍ଟ ମଣିଷ ଦରକାର ହେଉଛି। ବେଇମାନେ ମୁଁ କରିବିନି, କାର ବେଇମାନେ କେବେ ମୁଁ କହିନି, ମୋ ସପୋର୍ଟ ଅଛି, ଜମା କାହାକୁ ଝଗଡ଼ା କରିନି, ଚୁପଚାପ ରୁହେ, ଯେ ଯାହା କରି ଚୁପଚାପ ହୁଏ, ମୋତେ ଏଇଠୁ ନେଇଯାଆନ୍ତି, ମୁଁ ରହିବିନି ଏଇଠି, ମୁଁ ନିଜ ଫ୍ୟାମିଲିରେ ରହିପାରିବିନି, ବହୁତ କଷ୍ଟ ହେଉଛି ଜୀବନରେ, ମୁଁ ସୁଇସାଇଡ଼୍ କରିପାରିବିନି। ସୁଇସାଇଡ଼୍ କରିବାକୁ ସାହସ ଲେଖା, ସାହସ ଲେଖା ସବୁବେଳେ ଯୋଗ ଏବଂ ତାକୁ କ୍ଲିଆ ହେଉଛି, ସୁଇସାଇଡ଼୍ କରିବି ଯଦି ଦେଇପାରିନି, ମନ ଗୋଟେ ଭାବନା ହେଉଛି, ଏମିତି କଷ୍ଟ ହେବ, ଏମିତି ପାଣି ପିଇଯିବି, ଆତ୍ମହତ୍ୟା କଲେ ମାନେ ବହୁତ କଷ୍ଟ ହେବ। ମୁଁ ଦୟାକରି ଯେଉଁମାନଙ୍କର ଭଲ ଭାଇ ଦରକାର, ଭଲ ମାଆ ତାଙ୍କର ପୁଅ ଦରକାର, ଗୋଟେ ସପୋର୍ଟ ମଣିଷ ଦରକାର, ସପୋର୍ଟ ଗୋଟେ ମଣିଷ ଦରକାର, ଯେ ଭଲ ମଣିଷ ଗୋଟେ ବେମାନେ ନଥିବ, ଆପଣଙ୍କ କଥା ମାନୁଥିବ, ଭଲ ସବୁବେଳେ ଆପଣଙ୍କୁ କେୟାର କରୁଥିବ, ଆପଣଙ୍କର ଭଲ ବନ୍ଧୁ ଯେ ଦରକାର, ଭଲ ପୁଅ ଦରକାର, ତା'ପରେ ଝିଅ ପାଇଁ ଯଦି ଭଲ ସ୍ୱାମୀ ଦରକାର, ତାହେଲେ ମୋତେ ନେଇଯାଆନ୍ତୁ ପ୍ଲିଜ୍ ଦୟାକରି। ମୁଁ ଆପଣଙ୍କ ଭଲ ବନ୍ଧୁ, ଭଲ ଇଏ ପାଇବି, ମୋତେ ଏଇ ଯୋଗୁଁ ମୁଁ ରହିପାରିବି, ମୁଁ ନିଜ ଘରେ ରହିପାରିବି, ମୁଁ ନିଜ ଘର ଯୋଗୁଁ ଆଜି ମୁଁ ବର୍ବାଦ ହୋଇଗଲି। ମୁଁ 3 ବର୍ଷ ହେଲାଣି ମୁଁ ବିଜନେସ୍ କରିପାରିନି, ମୁଁ ମନ ପସନ୍ଦ ବି କାମ କରିଥିଲି, ଗାଡ଼ି ଚଲାଉଥିଲି, ତାକୁ ବି ମୁଁ ବନ୍ଦ କରିକି ଗୋଟେ ଆମର ଗୋଟେ ଘର କାମ ହେଉଥିଲା, ମୋତେ ସେଠି ଇଏ କଲେ ପଇସା ଜମା ଦେଲେନି, ଖାଲି ଖାଇବା ଖର୍ଚ୍ଚ, ଖାଇଲେ କ'ଣ ହେବ, ନିଜ ମଉଜ ମସ୍ତି ଅଛି ନାହିଁ, ଯେ ମୋବାଇଲ କିଣିବି କି ଗାଡ଼ି କିଣିବି, କିଛି କିଣିପାରିନି, ଭଲ ଜିନିଷ ପିନ୍ଧିପାରିନି, ମୋ ଜୀବନରେ ଭଲ ଜିନିଷ କେବେ ପିନ୍ଧିପାରିନି। ମୁଁ ଚାହୁଁଛି ମୋ ପଇସାରେ ମୁଁ କିଣିବି, ଫ୍ୟାମିଲିକୁ କେତେ ପଇସା ମାଗିବି, ସେମାନେ ଆଜି 5-10 ଟଙ୍କା ଦେବେ, କାଲି ତାକୁ ଚିଠିବେ, ଏତିକି ଅଳ୍ପ ଭିଡ଼ିଓ କରିବି ଚାହୁଁଛି, ଆଉ ଆ ପରେ ଆଉ ଯଦି ମନ ହେଲା ତାହେଲେ ଭିଡ଼ିଓ କରିବି। ପ୍ଲିଜ୍ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଏ କଷ୍ଟ 3 ବର୍ଷରେ ମୋ ଲାଇଫ୍ ଆପଣଙ୍କର କେତେ ପଇସା ବର୍ବାଦ, ମଦ ପିଉଛନ୍ତି, ସିଗାରେଟ୍ ପିଉଛନ୍ତି, ମଦ ସିଗାରେଟ୍ ବିଡ଼ି ଆପଣ ସବୁ ମାନେ ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ସେ ଜିନିଷ କିଛି ଖାଏନି, ସଫଲ ପୁଡ଼ିଆ ପାନ ବିଡ଼ି ସିଗାରେଟ୍ କିଛି ମୁଁ ଖାଏନି, କେବଳ ଖାଏନି, ଭଲ କିଛି ମୋର ଅଭ୍ୟାସ ନାହିଁ, କେବଳ ମୋର ଜଳଖିଆ ଟିକେ ନହେଲେ ବାହାରେ ଟିକେ ସେଥିପାଇଁ ଟିକେ ଅଭ୍ୟାସ, ଆଉ ଏସବୁ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ଟିକେ ଦୟାକରି ସପୋର୍ଟ କରନ୍ତୁ ମୋତେ, ଗୋଟେ ଭଲ ଭାଇ, ଗୋଟେ ଯଦି ଭଲ ମାଆ ପାଇଁ ଭଲ ପୁଅ, ଯଦି ଭଲ ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀ ଦରକାର ହେଉଛି, ତାହେଲେ ମୋତେ ନେଇଯାଆନ୍ତୁ ପ୍ଲିଜ୍ ଦୟାକରି, ଏଠି ମୁଁ ରହିପାରିବିନି, ବହୁତ କଷ୍ଟ ହେଉଛି, ଆଗକୁ ମୁଁ ଭିଡ଼ିଓ ବହୁତ ଭିଡ଼ିଓ କରିବି, ଏତିକି କହିକି ମୁଁ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ବୁଲନ୍ତୁ, ମୋ ଚ୍ୟାନେଲ୍ ନାଁ ହେଉଛି 2 ରାଇଟ୍ 99। ଜୟ ଜଗନ୍ନାଥ।